ମ୍ୟୁଜିକ୍ ତ ମୁଁ ବହୁତ କରିଛି ଆଗରୁ, ଆଉ ବର୍ତ୍ତମାନ ପ୍ରଡ୍ୟୁସର୍ ବାବୁ ଭାଇ ତରଫରୁ ମୋତେ ଗୋଟେ ମିଳିଛି ଅଫର୍, ଆଉ ରାଇଟର୍ ଶିଲା ପରିଡ଼ା, ସିଙ୍ଗର୍ ମନ୍ଦାକିନୀ ଶ୍ରୀ ଆଉ ବବୁଲ କୁମାର, ଆଉ ବହୁତ ହି ଏଇଟା ଗୋଟେ ବହୁତ ବଢ଼ିଆ ପେଟ୍ରୋଟିକ୍ ସଙ୍ଗ୍ ହେଇଛି, ଆଉ ଭଲ ବି ଲାଗିଛି, ମୁଁ କରିବାକୁ ଚେଷ୍ଟା କରିଛି ବହୁତ ଭଲ, ଆଉ ଆଶା କରୁଛି। ପେଟ୍ରୋଟିକ୍ ସଙ୍ଗ୍ ଉପରେ ଅଛି, ଆଉ ଗୀତଟିକୁ ଲେଖିଛନ୍ତି ଶିଲା ପରିଡ଼ା ମ୍ୟାଡ଼ାମ, ମୋତେ ଅଫର୍ ମିଳିଥିଲା ଗୀତଟା କରିବା ପାଇଁ, ବହୁତ ହେଇଛି ଗୀତ, ରାଇଟର୍ ଲେଖା ଭଲ ହେଇଛି। ସବୁ ସମୟରେ ତ ବହୁତ ଆମେ କିଛି ରୋମାଣ୍ଟିକ ଉପରେ କରୁଛନ୍ତି, ଲଭ୍ ଉପରେ କରୁଛନ୍ତି, କିନ୍ତୁ ଯେଉଁମାନେ ଆମ ହୃଦୟରେ ଥିଲେ ଆଜି ବି ଅଛନ୍ତି, କିନ୍ତୁ ଯଦି କହିବା ତାଙ୍କର ଜୀବନୀଟି କେବଳ ଚାଲିଯାଇଛି, ତ ସେଇ 14 ତାରିଖରେ ଯଦି ଗୋଟେ କହିବା କିଏ ଭାଲେଣ୍ଟାଇନ୍ ଡେ କୁହେ, ଆଉ କିଏ ବି ସେ ଯେଉଁ ପୁଲୱାମା ଆକ୍ରମଣ ହୋଇଥିଲା ସେଇମାନଙ୍କୁ ବି ଶହୀଦକୁ ମନେ ପକାଇବା ପାଇଁ ଯେତେବେଳେ ଶିଲା ଆସିଥିଲେ ଗୀତଟିକୁ ନେଇ ମୋ ପାଖରେ କହିଥିଲେ ଭାଇ ବହୁତ ସେଠି ଅଛି, ଆଉ ସେ ଓଡ଼ିଶାର ଦୁଇ ଜଣଙ୍କୁ ମନେ ପକାଇଥିଲେ, ତ ମୋତେ ମ୍ୟୁଜିକ୍ ଦେବା ପାଇଁ କହିଥିଲା। ପୂର୍ବରୁ ମଧ୍ୟ ମୁଁ ଲିଟିଲ୍ ମାନସ ଭାଇ ଅଛନ୍ତି, ତାଙ୍କ ମ୍ୟୁଜିକ୍ରେ ମୁଁ ବହୁତ ଭଲ ଲାଗିଥିଲା, ଗୋଟେ ଗୀତ କରିଥିଲି, ଦେଶାତ୍ମକ ଗୀତ କରିଥିଲି, ସେଥିପାଇଁ ଏଥିରେ ମୁଁ ଚଏସ୍ କଲି ଯେ ମନ୍ଦାକିନୀ ଆଉ ବବ୍ଲୁ ଦୁଇ ଜଣ ସିଙ୍ଗର୍ଙ୍କୁ ବି ସେ ତ ଭାବୁଛି, ଯେହେତୁ ବହୁତ କିଛି ରହୁଛି ଆମର କମର୍ସିଆଲ୍ ରହୁଛି, କିନ୍ତୁ ଏଠି ମୁଁ କମର୍ସିଆଲ୍ କରିବା ପାଇଁ କିଛି କରୁନି, କିଛି ଭିନ୍ନତା ସବୁ ସମୟରେ ଯେହେତୁ ମୋ ମନରେ ଭିନ୍ନତା ଥାଏ ସେ ଭିନ୍ନତାକୁ ମୁଁ ଟିକିଏ ରଖୁଛି। ତେଣୁ ଆଶା କରିବି ନିଶ୍ଚିତ ଭାବରେ ଯେବେ ଯେଉଁ 14ରେ ଦର୍ଶକମାନେ ସବୁ ସମୟରେ ଚାହାନ୍ତି ଆମେ କିଛି ନା କିଛି ଭିନ୍ନତା, ତ ଯେହେତୁ ଗୋଟେ ଭାଲେଣ୍ଟାଇନ୍ ଡେ ଅଛି, ନିଶ୍ଚିତ ସେଇ ଦିନରେ ଯେହେତୁ ଗୀତଟି ରିଲିଜ୍ ହେବ, ଭାବୁଛି ଦର୍ଶକମାନେ ପୁଣି ସେଇମାନଙ୍କୁ ସେଇ ଯବାନମାନଙ୍କୁ ମନେ ପକାଇବେ ଆଉ ହୃଦୟରେ ପୁଣି ଟିକିଏ ତାଙ୍କୁ ଜାଗା ଦେବେ। ତ ଏତିକି କହିବି, 14ରେ ଗୀତଟିକୁ ରିଲିଜ୍ ହେଲେ ତ ଶୁଣିବେ, ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଦେବେ। ନମସ୍କାର। ଜୟ ଯବାନ ଜୟ ଯବାନ ଜୟ ଯବାନ ମେରା ଭାରତ ମହାନ ମେରା ଭାରତ ମହାନ ଜୟ ଯବାନ ଜୟ ଯବାନ ଜୟ ଯବାନ मेरा भारत महान मेरा भारत महान मेरा भारत महान हो मेरा भारत महान मेरा भारत महान।